ବର୍ତ୍ତମାନ ଆମେ ପ୍ରାଣୀ ବିକାଶର ଗୋଟିଏ ବିଷୟବିନ୍ଦୁ ନେଉଛୁ, କେଉଁଟି ପାଣି ଶୋଷେ ହେଲା। ଦେଖ, ଏଇଟା ହେଉଛି ତୁଳା। ଏଇ ତୁଳାକୁ ପାଣିରେ ପକାଇବା ହେଲା। ତାପରେ ଦେଖ, ଧୀରେ ଧୀରେ ସେ ପାଣି ଭିତରେ ବୁଡ଼ିଗଲା। ଆଉ ଆମେ ସେଇ ତୁଳାକୁ ଟେକିବା ଆଉ ଏମିତି ଚିପୁଡ଼ିବା। ଦେଖ ହେଲା, ତୁଳା ପାଣି ଶୋଷିଥିଲା, ସେଥିପାଇଁ ଆମେ ତ ଜାଣିପାରିଲେ। ସେମିତି ଦେଖ, ଏଇଟା ହେଉଛି ସ୍ପଞ୍ଜ। ଏଇ ସ୍ପଞ୍ଜକୁ ଆମେ ପାଣିରେ ପକାଇବା। ଦେଖ, ଧୀରେ ଧୀରେ କେମିତି ହେଉଛି। ଦେଖ, ଶୋଷୁଛି ପାଣି, ସେଥିପାଇଁ ଧୀରେ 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 ସେ ଓଜନିଆ ହେଇଯାଉଛି ହେଲା। ତାପରେ ଆମେ କ'ଣ କରିବା? ଏଇ ସ୍ପଞ୍ଜକୁ ଏମିତି କରିବା। ଦେଖ, ସ୍ପଞ୍ଜ ବି ପାଣି ଶୋଷିଥାଏ, ଜାଣିଲେ। ଦେଖ, ଏଇଟା ଏମିତି ସେମିତି ଚକ୍ ଖଡ଼ି। ଏଇ ଚକ୍ ଖଡ଼ି ଏତେ ପାଣିରେ ପକାଇଲେ ଜଣା ପଡ଼ିବନି ପାଣି ଶୋଷିଛି କି ନାହିଁ। ଦେଖ, ଏଇଟା ଚକ୍ ଖଡ଼ି। ଦେଖ, ଗୋଟେ ଗିନାରେ ଅଳ୍ପ ଟିକେ ମୁଁ ରଙ୍ଗ ନେଇଛି। ଦେଖ, ଏଇ ରଙ୍ଗକୁ କ'ଣ ଭିତରେ ଏଇ ଚକ୍ ଖଡ଼ିକୁ ପକାଇଦେବା। ଦେଖିଲ, କେତେ ଯାକ ରଙ୍ଗ ଥିଲା, ଆଉ ଏଇ ରଙ୍ଗ ସବୁ ଏଇ ଚକ୍ ଖଡ଼ି ଶୋଷିଦେଲା। ସେ ରଙ୍ଗ ମୁଁ ଲାଲ ରଙ୍ଗ କରିଥିଲି, ସେଥିପାଇଁ ଚକ୍ ଖଡ଼ି ଲାଲ ରଙ୍ଗ ହେଇଗଲା। ଜାଣିପାରିଲ? ହେଲେ ଆମେ କ'ଣ ଜାଣିଲେ? ପାଣି ଭିତରେ ଆମେ ଯଦି ତୁଳା ପକାଇବା, ପାଣି ଶୋଷିବ। ସ୍ପଞ୍ଜ ପକାଇଲେ ପାଣି ଶୋଷିବ। ଚକ୍ ଖଡ଼ି ମଧ୍ୟ ପାଣି ଶୋଷିଥାଏ।